ଖାଉନି କିଛି ହେଲା। ଷ୍ଟାର୍ଟ ହେଲାଣି? ହଁ। ହେଲାଣି? ହଁ। ତ ଇଏ କାଟିକି ପୁରା ଫାଷ୍ଟରୁ। କାଟି। ହଁ। ଓକେ। ଆଜି ଆମେ ଏକ ନୂଆ ଆଇଟମ୍ ପ୍ରିପେୟାର କରିବା। ସେଟା ହେଉଛି ବାଇଗଣ। ଏଇଟା ହେଉଛି ବାଇଗଣ, ଆଉ ଇଏ ହେଉଛି ଆମର ଟମାଟୋ, ଆଉ ଇଏ ଆମର ବଡ଼ି ଭଜା। ବଡ଼ିଟା ପୁରା ତାକୁ ତେଲରେ ଭଜା ହେଇଛି। ଆମର ଲଙ୍କା, ଯେଉଁ ଲଙ୍କା ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଲୁଣ ଆଉ ରସୁଣ, ପୁରା ଦେଶୀ। ଏଇଟା ସମସ୍ତେ ଚାହିଁଲେ ନିଜ ଘରେ କରିକି ଖାଇପାରିବେ। ତେଣୁକରି ଆମେ ଷ୍ଟାର୍ଟ କରିବା କେମିତି କ'ଣ କରନ୍ତି। ପ୍ରଥମେ ଆମେ ପାଣି ହେଉ କିମ୍ବା ଏଇଠି ଆମ ତୋରାଣୀ ହେଉଛି, ପଖାଳ ଭାତ ଆମେ ନେଇଗଲେ ତୋରାଣୀ, ତୋରାଣୀ ଟିକେ ପକେଇଲେ ପ୍ରଚୁର ପରିମାଣ ପାଣି ଦେବେ। କିନ୍ତୁ ପାଣି ଦେଲେ ଏଇଟା ଦଳା ନା, ତ ଦଳାରେ ଟିକେ ପାଣି ଦେଲେ ଭଲ ନାହିଁ। ଯଦି ଚୋଖା ଆପଣ କରିବେ, ପାଣି କମ୍ ଦେବେ। କିନ୍ତୁ ଦଳାରେ ଟିକେ ପାଣିଟା ଅଧିକ ରହିଲେ ଦଳାଟା ଟିକେ ଭଲ ଲାଗେ ଆଉ ଖାଇବାକୁ ବି ଭଲ ଲାଗେ। ତ ପାଣି ଦେଇଦେବା। ବାସ୍। ଦିଆହେଇଛି ନା? ସଫିସିଏଣ୍ଟ ପାଣି ଦିଆହେଇଛି। ତାପରେ କ'ଣ କରିବେ? ଏଇଟା ହେଉଛି ମେନ୍ ଜିନିଷ। ଏଇଠି କ'ଣ କରିବେ? ଲଙ୍କାଟାକୁ ଭଲସେ ଦଳିବେ, ଭଲସେ। ମାନେ ଆପଣ ଯେତେବେଳେ କିଛି ତରକାରୀ ଫରକାରୀ କରନ୍ତି, ମସଲାଟାକୁ ଭଲସେ କଷନ୍ତି। ତ ଏଇଟାରେ ଭାବି ନିଅନ୍ତୁ ୟାର ମସଲା ହେଉଛି ଲଙ୍କା, ଆମର ରସୁଣ, ଏଇଟା ହେଉଛି ତାର ମସଲା। ଏଇଟା ଯେତେ ଭଲସେ ଧରି କରିକି ଦଳିବେ, ସେତେ ଟେଷ୍ଟଟା ଦଳାର ବେଶୀ ଭଲ ଆସିବ। ତ ସେଇଟା ଆମେ ଦଳିଲେ, ଭଲସେ ବାଗେଇକି ପୁରା ଦଳିଲେ। ଆଉ ୟୁଟ୍ୟୁବ୍ର ଭିଡ଼ିଓଟା ଅପଲୋଡ଼ କରିବାର କାରଣ ହେଉଛି, ଆମେ ଚାହୁଁଛୁ ଯେଉଁମାନେ ବାହାରେ ଅଛନ୍ତି, ଯିଏ ବି ଅଛନ୍ତି, ଚାହିଁଲେ ବି ଆରାମସେ କରିପାରିବେ। କିଛି ବଡ଼ ଧରଣର ଜିନିଷ ଦରକାର ନାହିଁ, ନର୍ମାଲ୍ ଜିନିଷ ତ ଆରାମସେ କରିକି ଖାଇପାରିବେ ନିଜ ଘରେ। ତ ଦଳିଲେ, ତାପରେ ବଡ଼ିଟାକୁ ଏଇଠି କ'ଣ କରନ୍ତି କି, ବହୁତ ପିଲା ରସୁଣ ଫସୁଣ ଟିକେ ଦଳନ୍ତିନି। କିନ୍ତୁ ଆପଣ ଯେତେ ଏଇଟାକୁ ଭଲସେ ଜଳିବେ, ସେତେ ତାର ଫ୍ଲେଭରଟା ଭଲ ଆସିବ। ଯେତେବେଳେ ଆପଣ କରୁଛନ୍ତି କୌଣସି, ସେ ଟମାଟୋ ଦଳା ହେଉ କିମ୍ବା ବାଇଗଣ ଦଳା ହେଉ କିମ୍ବା ଯେଉଁ ଦଳା ହେଉ, ତାକୁ ଫାଷ୍ଟ ପକାଇବେନି। ଫାଷ୍ଟ ଏଇଟାକୁ ଭଲସେ ଦଳିବେ, ଭଲସେ ପୁରା ପାଇଲ୍ ଅପ୍ କରିଯିବ, ପୁରା ଯେମିତି ପୁରା ମିଳେଇଯିବ। ବାସ୍, ହେଇସାରିଲା ପରେ ଆପଣ ଗୋଟେ ଗୋଟେ ଜିନିଷ ପକାଇବେ। ତାକୁ ଦଳିଲେ ବାଇଗଣ ହେଲେ ତାକୁ ପୋଡ଼ିକି ବି ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଗୋଟେ ଗୋଟେ ଆମେ ପକେଇ ଚାଲିଲେ। ଟମାଟୋଟା ଆମର ସୋରିଷ ତେଲରେ ତାକୁ ଭଜା ହେଇଛି। ଆପଣ ଚାହିଁଲେ କଞ୍ଚା ବି ଖାଇପାରିବେ, ପୋଡ଼ିକି ଖାଇପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଆମକୁ ଟିକେ ତେଲରେ ଇଏ କରିକି ଖାଇବାକୁ ଭଲ ଭଲ ଲାଗେ, ସେଥିପାଇଁ ଆମେ ତାକୁ ତେଲରେ ଟିକେ ଇଏ କରୁଛୁ। ପୁରା ତାକୁ ଭଲସେ ପୁରା ମେଲ୍ଟ କରିଦେବେ, ଯେମିତି ସବୁ ମସଲା ମସଲି ଯେମିତି। ଏଇଟା ଭାବନ୍ତୁ ଯେମିତି ଆମର ମୁଁ କହିଥିଲି ନା, ତରକାରୀ କଲାବେଳେ ଯେମିତି ଆମର ମସଲା ଗୁଡ଼ିକ ଯେମିତି ରହିଛି ତାର ଇନଗ୍ରିଡ଼ିଏଣ୍ଟ, ତ ଏଇଟାରେ ସେମିତି ୟାର ମସଲା ହେଉଛି ରସୁଣ, ଲଙ୍କା, ଲୁଣ ଆଉ ବଡ଼ି, ଇଏ ତା ମସଲା। ଆଉ ଏଇଟା ହେଉଛି ଆମର ଚିକେନ୍। ଚିକେନ୍ ଚିକେନ୍ ମାନେ କ'ଣ? ଚିକେନ୍ଟା ଆମେ ବସେଇକି ପୁରା କଷନ୍ତି, ମସଲାଟାକୁ ସବୁ ଲାଗେ। ସେଇଟା ଏମିତି ବାଇଗଣ ବିଲାତି, ୟାର ହେଉଛି ଚିକେନ୍। ତ ପୁରା ତାକୁ ଗୋଳେଇଲା ପରେ, ପୁରା ତା ମେଲ୍ଟ ହେଇସାରିଲା ପରେ, ତାପରେ ମୁଁ ତ ନିଜେ ଖାଇ କହିପାରିବିନି ଯେ ଭଲ ହେଇଛି ବୋଲି। ତ ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଏଇଟା ମୋ ନିଜ ଅଭିଜ୍ଞତାରୁ ମୁଁ କହୁଛି। ତ କରନ୍ତୁ। ଆପଣ ତ ଜାଣିଥିବେ, ଓଡ଼ିଆ ପିଲାମାନେ ଦଳା କେତେ ପସନ୍ଦ, ପଖାଳ ସହିତ ଭଲ ଲାଗେ। ତ ଟ୍ରାଏ କରିବେ। ତାର ଟେଷ୍ଟ ହେଇଗଲା। ଓକେ, ହଁ। ହଁ, ଭିଡ଼ିଓ ଦେଖ, ମୋର ଖୋଲା। ମୋତେ ତ ଭଲ ଲାଗୁଛି ଫ୍ରେଣ୍ଡ। ଟିକେ ଆମର ଲୁଣ ସର୍ଟ ହେଇଯାଇଛି, କିନ୍ତୁ ମୋତେ ଭଲ ଲାଗୁଛି। ଆପଣ ଏମିତି କରିକି ଦେଖନ୍ତୁ, ନିହାତି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆମର ଯେହେତୁ ଅଧିକ ବାଇଗଣ ବିଲାତି ପଡ଼ିଛି, ତ ସେଥିପାଇଁ ଟିକେ ଲୁଣର କମି ରହିଛି। କିନ୍ତୁ ଏମିତି ପ୍ରୋସେସ୍ରେ କରନ୍ତୁ, ନିହାତି ଆପଣ ଗୋଟେ ଡିଫରେଣ୍ଟ ଫ୍ଲେଭର୍ ପାଇବେ ଆଉ ଖାଇବାକୁ ବି ଆପଣ ଭଲ ଲାଗିବ। ଯେତେ ଆପଣ ତାକୁ ଦଳିବେ, ତା ନାଁ ସେଥିପାଇଁ ଦଳା ଦିଆହେଇଛି। ଯେତେ ଆପଣ ଦଳିବେ, ସେଥିପାଇଁ ଆମର ଭଲ ଲାଗିବ। ଓକେ। ଏଇଠି ହରପର ନାଗ ଡାଇଲଗ୍ଟା କହୁଛି, ରାଣିଆ ପୁଅ ମାଣିଆ। ଏଇଠି ସମାପ୍ତ ହେଲା ଭିଡ଼ିଓ। ବାଏ।